ଆଜି ଆମେ ଭାଇ ଭଉଣୀ ଏତେ ସଜବାଜ ହେଇ କୁଆଡେ ଯାଉଛେ, ତ ଆପଣମାନେ ଟାଇଟଲ ଦେଖି ଜାଣିସାରିଥିବେ। ସାଙ୍ଗମାନେ, କଥା କିଛି ଏମିତି କି ଆଜି ଥିଲା ମୋ ଭାଇ ମାନେ ମୋ ପିଇସିଙ୍କ ପୁଅଙ୍କର ଏନଗେଜମେଣ୍ଟ ସେରିମନି। ତ ଏଇ 42 ଡିଗ୍ରୀ ଖରାରେ ମୁଁ ରେଡି ବାହାରିଲି ପିଇସିଙ୍କ ଘରକୁ। ତ ସେଠୁ ଆମେ ସମସ୍ତେ ରେଡି ବାହାରିଲୁ ଝିଅ ଘରକୁ, ଝିଅ ଘରୁ ମାନେ ଭାଉଜଙ୍କ ଘରକୁ। ତ ଭାଉଜଙ୍କ ଘରେ ଯାଇ ପହଞ୍ଚିଲା ବେଳକୁ ହେଇଥିଲା ଦିନ 12ଟା। ଆଉ ଏ ଡହ ଡହ ଖରାରେ କୁହନି କୁହନି, ପୁରା ଜଳି ପୋଡି ଗଲା ଭଳିଆ ଲାଗୁଥିଲା। ତାପରେ ଆମେ ଭାଉଜଙ୍କ ଘରକୁ ପହଞ୍ଚିଲା ପରେ ଆମକୁ ଦେଇଥିଲେ ଟିଫିନ କରିବା ପାଇଁ। ତାପରେ ଏଠି ଆମର ଡେଟ୍ ଫିକ୍ସ ହେଇଥିଲା, ମ୍ୟାରେଜର ଡେଟ୍। ଆଉ ସେ ମ୍ୟାରେଜ ବ୍ଲଗ ବି ବହୁତ ଜଲ୍ଦି ଆସିବ। ତାପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ, ମାନେ ପେଟ ପୂଜା। ତ ଆପଣ ଦେଖିପାରୁଥିବେ ଖାଇବା, ଲାଷ୍ଟକୁ ଗୋଟେ ମିଠା ଦେଖାଇ ଆମେ ଶେଷ କରିଥିଲୁ ଆମ ଖାଇବା। ତାପରେ ଆମେ ପଳେଇଥିଲୁ ଭାଇ ଭାଉଜଙ୍କ ଫଟୋ ସୁଟ୍। ତାପରେ ଭାଇ ଭାଉଜ ପଳେଇ ଆସିଲେ ଷ୍ଟେଜକୁ, କାହିଁକି ନା ରିଙ୍ଗ ମୁଦି ପିନ୍ଧେଇବାକୁ। ତ ଭାଇ ଆମର ପୁରା ବଲିଉଡ ଷ୍ଟାଇଲର ମୁଦି ପିନ୍ଧଉଥିଲେ। ତାପରେ ହେଇଥିଲା ବର୍ଷା। ବର୍ଷା ଅସଲି ବର୍ଷା ନୁହେଁ, ଅସଲି ବର୍ଷାଟା ଆଗକୁ ଅଛି। ତ ସ୍ନୋ ସ୍ପ୍ରେ, ତା ଭିତରେ ଭାଇ ଭାଉଜ ଆମର କେକ୍ କାଟିଥିଲେ। ତ କେକ୍ କାଟି ସାରିଲା ପରେ ସମାପ୍ତ କରିଥିଲେ ଆଜିର ଦିନ। ତାପରେ ପଳେଇ ଆସିଲା ଗୋଟେ ଭୟଙ୍କର ବର୍ଷା ମେଘ, ଠିକ ଅଛି। ତ ଏଇ ବର୍ଷା ମେଘ ଦେଖିକି ଆମେ ସବୁ ଛାନିଆ ହେଇ ପଳେଇ ଆସିଲୁ ଘରକୁ। ତ ଦେଖା ହବ ନେକ୍ସଟ ବ୍ଲଗରେ। Subscribe for more.